ଏଇଟା ପ୍ଲସ୍ ବାଲିଆମ୍ବା ଗ୍ରାମରେ ଆରେ ଏକ ମାଡ଼ ଅଭିଯୋଗ ଥାନାରେ ହୋଇଥିଲା। ଭାପୁର ପୋଲିସ ଦ୍ୱାରା ଜଣେ ଅଟକ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ବାଲିଆମ୍ବା ରାଜସ୍ୱ ନିରୀକ୍ଷକ ଆରେ ପ୍ରଦୀପ କୁମାର ବିଶ୍ୱାଳଙ୍କୁ ଧୀରପାଟଣା ଗ୍ରାମର ମଧୁସୂଦନ ସାହୁ ଧମକ ଦେଇ ମାଡ଼ ମାରିବା ଘଟଣାକୁ ନେଇ ଆରେ ନିଜ ଡିପାର୍ଟମେଣ୍ଟ ତହସିଲ କାର୍ଯ୍ୟାଳୟରେ ଜଣାଇବା ସହିତ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭାପୁର ପୋଲିସ 24 ଘଣ୍ଟା ଭିତରେ ମଧୁସୂଦନକୁ ଖୋଜି ଆଣିଥିଲେ। ଭାପୁର ପୋଲିସ ଦ୍ୱାରା ଅଟକ ରଖାଯାଇ ତଦନ୍ତ ଚାଲିଥିବା ଭାପୁର ପୋଲିସ ସୂଚନା ଦେଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।